ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୀବନର ସବୁଠୁ ବଡ଼ ଶିକ୍ଷା ଆମକୁ ସେହି ମଣିଷ ହିଁ ଦେଇଥାଏ ଯାହାକୁ ଆମେ ନିଜଠୁ ବେଶୀ ନିଜର ଭାବିଥାନ୍ତି, ଯାହା ଉପରେ ଆମେ ଅଧିକ ବିଶ୍ୱାସ ଆଉ ଭରସା କରିଥାନ୍ତି। ବୋଧେ ଏହାକୁ ଜୀବନ କୁହାଯାଏ। ଯାହାକୁ ଆମେ ଅଧିକ ବିଶ୍ୱାସ କରିଥାନ୍ତି, ଅଧିକ ନିଜର ଭାବିଥାନ୍ତି, ସେହି ମଣିଷ ହିଁ ଆମକୁ ଧୋକା ଦେଇଥାଏ, ସେହି ମଣିଷ ହିଁ ଆମକୁ ଦୁଃଖ କଷ୍ଟ ଦେଇଥାଏ, ଆଉ ସେହି ମଣିଷ ହିଁ ଆମକୁ ସବୁଠୁ ବଡ଼ ଶିକ୍ଷା ଦେଇଥାଏ। ଆଉ ଏହା କହିଥାଏ କି ଜୀବନରେ କେବେ ବି କାହାର ସାହାରା ନେବେ ନାହିଁ, ଜୀବନରେ କାହା ଉପରେ ଅଧିକ ବିଶ୍ୱାସ ଆଉ ଭରସା କରିବେ ନାହିଁ, ଆଉ କାହାକୁ ବି ନିଜଠୁ ବେଶୀ ନିଜର ଭାବିବେ ନାହିଁ। ଯେମିତି ସିଏ ଆମକୁ ଛାଡ଼ିକି ଗଲା ପରେ ଆମ ଜୀବନଟା ଅଟକି ଯିବ, ଜୀବନରେ ଆମେ ହାରିଯିବା, ଜୀବନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଏ କଥା ମନେ ରଖିବେ ସାଙ୍ଗମାନେ, ଆମ ଜୀବନରେ କିଏ ଆସୁ କି ଯାଉ ତା ଦ୍ୱାରା କିଛି ବି ଫରକ ପଡ଼ିବ ନାହିଁ ଆମ ଜୀବନ ଉପରେ, କି ଆମ ଜୀବନ କେବେ ଅଟକି ଯିବ ନାହିଁ ତା ପାଇଁ। ଆଉ ସେ ମଣିଷ ଆମକୁ ଏହା ବି ଶିଖେଇଥାଏ ଯେ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି ଜୀବନରେ ହଜାରେ ଲୋକ ଆସିବେ ଆଉ ଯିବେ, ଆଉ ଏ ହଜାରେ ଲୋକ ଆମକୁ ହଜାରେ ଶିକ୍ଷା ଦେଇକି ଯିବେ। ଆଉ ଏ ଜୀବନ ଆମକୁ ଥରେ ମିଳେ, ଏ ଗୋଟିକ ଜୀବନ ଯାହା ତମକୁ ମିଳିଛି ଏଥିରେ ନିଜକୁ ନିଜେ ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ପଛରେ ନ ପଡ଼ି ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ, କାହିଁକି ନା ତୁମେ ଯାହା ପଛରେ ପଡ଼ିଛ ହୋଇପାରେ ସେ ଆଉ କାହା ପଛରେ ପଡ଼ିଛି। ଆଉ ଏ ମଣିଷ ସବୁଠୁ ଅଧିକ ଯଦି କାହାକୁ ଭଲ ପାଏ, ସେ ମଣିଷ ଜଣକ ହେଉଛ ସ୍ୱୟଂ ଆପଣ ନିଜେ। ଆଉ ଯଦି କାହାକୁ ଅଧିକ ବୁଝୁଥାଏ, ତେବେ ସେ ମଣିଷ ଜଣକ ଆପଣ ସ୍ୱୟଂ ନିଜେ। ଆଉ ଏ କଥା ମନେ ରଖିବେ ସାଙ୍ଗମାନେ, କୌଣସି ଅଲଗା ଲୋକ ତୁମ ହାରିବା ପଛର କାରଣ ନୁହେଁ କି ତୁମ ଦୁଃଖର କାରଣ ନୁହେଁ, ଆଉ ସେ ପର୍ଯ୍ୟନ୍ତ ନୁହେଁ ଯେପର୍ଯ୍ୟନ୍ତ ତୁମେ ତାକୁ ଅନୁମତି ନ ଦେଇଛ। ଆଉ କୁହାଯାଏ କି ଡଙ୍ଗା କେବେ ପାଣିରେ ବୁଡ଼େ ନାହିଁ, କିନ୍ତୁ ଡଙ୍ଗା ଯେତେବେଳେ ପାଣିକୁ ନିଏ, ଭିତରକୁ ଆସିବାକୁ ଦିଏ, ସେତେବେଳେ ସେ ପାଣିରେ ବୁଡ଼ିଯାଏ। ଆମ ଜୀବନ ବି ଠିକ୍ ଏହିପରି। କୌଣସି ଲୋକ ଆପଣଙ୍କୁ ସେ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଦେଇପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ତାକୁ ଅନୁମତି ନ ଦେଇଛ। ଯେତେବେଳେ ଆପଣ ନିଜ ମନ, ନିଜ ଭାବନା ପଛରେ ଅନ୍ୟକୁ ନିୟନ୍ତ୍ରଣ କରିବାକୁ ସୁଯୋଗ ଦେଇଥାନ୍ତି, ସେତେବେଳେ ସେ ଆପଣଙ୍କର ଦୁଃଖର କାରଣ ସାଜିଥାଏ। ଆଉ ଏ ଥରେ ଚିନ୍ତା କର, ଛୋଟବେଳୁ ଆଜି ପର୍ଯ୍ୟନ୍ତ କେତେ ଲୋକ ଆମ ଜୀବନରେ ଆସିଛନ୍ତି ଆଉ ଯାଇଛନ୍ତି, କେତେ ଲୋକକୁ ନିଜର ଭାବିଛନ୍ତି କିନ୍ତୁ ସେମାନେ ଆମକୁ ଚାଲି ଯାଇଛନ୍ତି। ତେବେ ଆମେ କ'ଣ ବଞ୍ଚିବା ଛାଡ଼ିଦେଲୁ ନା ଜୀବନରେ ଆମେ ହାରି ଯାଇଥିଲୁ? ଜୀବନରେ ସବୁବେଳେ ଆଗକୁ ବଢ଼ିଛୁ। ତେବେ ଆଜି ପୁଣି ଏତେ ଉଦାସ କ'ଣ ପାଇଁ, ଏତେ ନୀରବ କ'ଣ ପାଇଁ? କାହିଁକି ଆମେ ଗୋଟିଏ ଜାଗାରେ ଅଟକି ଯିବା? ସମୟ ଆମକୁ ଥରେ ମିଳେ, ସମୟକୁ ଧରି ଥରେ ଉଠ, ଆଗକୁ ବଢ଼ି। ଆଉ ଆଗ ରଖିବେ, ଏ ଦୁନିଆକୁ ତୁମେ ଏକା ଆସିଥିଲ, ଏକା ଯିବ। ଖାଲି ଯିବା ପୂର୍ବରୁ କିଛି ଏତିକି କାମ କରିକି ଯାଅ ଯେମିତି ଲୋକମାନେ ତୁମକୁ ଗଲା ପରେ ବି ମନେ ରଖିବେ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଆପଣଙ୍କର ସାନ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କେମିତି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।